ଜଣେ ଉଚ୍ଚଶିକ୍ଷିତା ମହିଳା ହୋଇ ବି ଗୋପାଳନକୁ ବୃତ୍ତି ଭାବେ ଆପଣାଇ ନେଇ ସଫଳତାର ଆକାଶରେ ଉଡ଼ାଣ ଭରିଥିବା ଏହି ମହିଳା ହେଲେ ଯାଜପୁର ଜିଲ୍ଲାର ଜ୍ୟୋତ୍ସ୍ନାରାଣୀ ରାଉତରାୟ। ମୁଁ ଜ୍ୟୋତ୍ସ୍ନାରାଣୀ ରାଉତରାୟ। ମୋ ଘରଟା ଏଇଠି ଆମର ଫାର୍ମ ହାଉସ୍, ପୂର୍ଣ୍ଣଚନ୍ଦ୍ରପୁର, ସମିଆ, ଯାଜପୁର। ନିଜସ୍ୱ ଆଗ୍ରହ ଓ ଉଦ୍ୟମ ସହ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗର ସହାୟତାରେ ଜ୍ୟୋତ୍ସ୍ନାରାଣୀ ଠିଆ କରିଛନ୍ତି ଏକ ଡାଏରୀ ଫାର୍ମ। ମୁଁ ମୋର ଫାର୍ମ ହାଉସ୍ଟାକୁ 2023 ଜାନୁଆରୀ 26ରେ ମୁଁ ଆକୁ ଇନାଗୁରେଟ୍ କଲି। ଚାରିଟା ଗାଈରେ ମୁଁ ଗୋ ପୂଜା କଲି ଆଉ ତାକୁ ଷ୍ଟାର୍ଟ କଲି। ଆଉ ତାପରେ ଧୀରେ ଧୀରେ ଭଲ ଭଲ ଗାଈ ପୁରେଇକି ମୁଁ 2 ମନ୍ଥସରେ ମୋର 80 କାଉସ୍କୁ ମୁଁ ନେଇକି ଏଇଟାକୁ ଷ୍ଟାର୍ଟ କରିଛି। ମୋ ଫାର୍ମ ହାଉସ୍ରେ ଏବେ 15 ଜଣ ଭଳିଆ ଏମ୍ପ୍ଲୟି ଅଛନ୍ତି, ଯୋଉଟାକି ତାଙ୍କ ଫ୍ୟାମିଲି ମେମ୍ବର ଛଅ ସାତ ଜଣ ଏଇ ଫାର୍ମ ପାଇଁ ସେମାନେ ଉପକୃତ ହେଉଛନ୍ତି। ବାର୍ଷିକ 7 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରି ସଫଳ ସଶକ୍ତ ମହିଳାର ଉଦାହରଣ ସାଜିଛନ୍ତି ଜ୍ୟୋତ୍ସ୍ନାରାଣୀ। ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2025ର ମଞ୍ଚରେ ଜ୍ୟୋତ୍ସ୍ନାରାଣୀଙ୍କୁ ସଫଳ ଗୋପାଳକ ଭାବେ ସମ୍ମାନିତ କରାଯାଇଛି। ମୋତେ ଏସବୁ ସହାୟତା ଯୋଗାଇ ଦେଇଥିବାରୁ ପ୍ରାଣୀ ସମ୍ପଦ ବିକାଶ ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।